ଆପଣମାନଙ୍କୁ ସ୍ୱାଗତ କରୁଛି ଛବି କମେଡି ଚ୍ୟାନେଲକୁ। ଯଦି କୌଣସି ବ୍ୟକ୍ତିକୁ ପ୍ରକୃତ ଗୁରୁ ମିଳିଥାନ୍ତି, ତେବେ ସେ କ'ଣ ଜ୍ଞାନ ଆହରଣ କରିପାରନ୍ତି? ଯଦି ସେ ନିଜେ ଶ୍ରଦ୍ଧା ଓ ବିଶ୍ୱାସ କରନ୍ତି ନାହିଁ, ତେବେ ଭଗବାନଙ୍କୁ ପାଇଲେ ମଧ୍ୟ ତାଙ୍କର କଲ୍ୟାଣ ହୁଏ ନାହିଁ। ଦୁର୍ଯ୍ୟୋଧନକୁ ଭଗବାନ ଶ୍ରୀକୃଷ୍ଣ ଉପଦେଶ ପ୍ରଦାନ କଲେ ଏବଂ ପାଣ୍ଡବଙ୍କ ସହିତ ସିଦ୍ଧି କରିବା ପାଇଁ ବହୁତ ବୁଝାଇଲେ। ମାତ୍ର ଦୁର୍ଯ୍ୟୋଧନଙ୍କ ଉପରେ ଭଗବାନଙ୍କର କୌଣସି ପ୍ରଭାବ ପଡ଼ିଲା ନାହିଁ। ଦୁର୍ଯ୍ୟୋଧନକୁ ନ ମାନିବାରୁ ଭଗବାନ ମଧ୍ୟ କିଛି କରିପାରିଲେ ନାହିଁ। ସେଥିପାଇଁ ମାନିବା ଓ ସ୍ୱୀକାର କରିବା ଦ୍ୱାରା ହିଁ କଲ୍ୟାଣ ହୋଇଥାଏ। ଜ୍ଞାନ ମାର୍ଗର ସାଧନା ପାଇଁ ଗୀତାରେ ଆଚାର୍ଯ୍ୟ ଓ ଗୁରୁ ଆଦିଙ୍କର ଉପାସନାରେ କଥା କୁହାଯାଇଅଛି, କିନ୍ତୁ କର୍ମଯୋଗ ଏବଂ ଭକ୍ତି ମାର୍ଗରେ ଗୁରୁ ଆଦିଙ୍କର ଆବଶ୍ୟକତା ବିଷୟରେ କୁହାଯାଏ ନାହିଁ। କାରଣ କି ଯଦି କୌଣସି ଘଟଣା, ପରିସ୍ଥିତି ଇତ୍ୟାଦି ଓ ପ୍ରଭାବରୁ ଏପରି ଭାବନା ଜାଗ୍ରତ ହୋଇଥାଏ, ସ୍ୱାର୍ଥ ଭାବରେ କର୍ମ କରିବା ଦ୍ୱାରା ଅଭାବରେ ବୃତ୍ତି ହେଉନାହିଁ। ସ୍ୱାର୍ଥ ଭାବକୁ ହୃଦୟରେ ରଖିବା ଓ ପଶୁତା ମାନବତା ନୁହେଁ। ସେତେବେଳେ ମନୁଷ୍ୟ ସ୍ୱାର୍ଥ ଭାବ ଏବଂ କାମନା ତ୍ୟାଗ କରି ପରାୟଣ ହୋଇଯାଇଥାଏ। ସେବା ପରାୟଣ ହେବା ଦ୍ୱାରା ସେହି କର୍ମଯୋଗୀ ନିଜ ହୃଦୟରେ ତଦ୍ଜ୍ଞାନ ଅନୁଭବ କରେ। ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ ଭିଡ଼ିଓ କେମିତି ଲାଗିଲା? ଲାଇକ୍, ସେୟାର, କମେଣ୍ଟ ଆଉ ଚ୍ୟାନେଲ ସବସ୍କ୍ରାଇବ୍ କରିଦିଅନ୍ତୁ।